ନନ୍ଦିଘୋଷ ପଠାଇ ନେବା ଓଡ଼ିଆକୁ ପ୍ରୀତି କରିବା, ଓଡ଼ିଆ ଭାଷା ଲେଖିବା। ଆମ ଭାଷା ବହୁତ ସୁନ୍ଦର, ବହୁତ ମଧୁର। ତେବେ এই ଓଡ଼ିଆ কবিতার পরবর্তী কবি তুমি ভারি দুষ্ট কবি নিকুঞ্জ ঘোষ। উপস্থিত সমস্ত কবি কবিতাଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋ କବିତାର ଶୀର୍ଷକ ତୁମେ ଭାରି ଦୁଷ୍ଟ। ସ୍ୱପ୍ନରେ ଆସି ତମେ ସ୍ୱପ୍ନରେ ଯାଅ ଚାଲି, ସ୍ୱପ୍ନରେ ଆସି ତମେ ସ୍ୱପ୍ନରେ ଯାଅ ଚାଲି, ଅନ୍ଧାର ରାତିରେ ବିଦ୍ୟୁତ୍ ଝଲକ ପରି ଯାଅ ତୁମେ ବୁଲି। ଯଦି କେବେ ପାହାନ୍ତା ରାତି ଦିଏ ଏକ ଶବ୍ଦକୁ ଶୁଣେଇ, ଯଦି କେବେ ପାହାନ୍ତା ରାତି ଦିଏ ଏକ ଶବ୍ଦକୁ ଶୁଣେଇ, ପାଦକୁ ଚିପି ଚିପି ଆସ ଦେବେ ପାଖେଇ, ପାଦକୁ ଚିପି ଚିପି ଆସ ଦେବେ ପାଖେଇ, କିଏ ଯଦି ଜାଣି ନେବ ନିପୁର ଶବ୍ଦକୁ, ସେଥିପାଇଁ ହାତେ ଥାଏ ତୁମ ପ୍ରୀତିର ପଣୁଛି। ଭୟ ଯେ ବନ୍ୟ ବଜାରରେ ନିଲାମ ହୋଇଯିବ କାଳେ ଆମ ପ୍ରଣୟ ବିରୋଧୀ, ଭୟ ଯେ ବନ୍ୟ ବଜାରରେ ନିଲାମ ହୋଇଯିବ କାଳେ ଆମ ପ୍ରଣୟ ବିରୋଧୀ। ତୁମ କୋଳରେ ମୁଣ୍ଡ ରଖି ମୋର ଦିଅ ଯେବେ ଆଉଁସି, ତୁମ କୋଳରେ ମୁଣ୍ଡ ରଖି ମୋର ଦିଅ ଯେବେ ଆଉଁସି, ସ୍ୱପ୍ନ ବି ସତ ଲାଗେ ହୋଇ ଚାଲ ଯେତେବେଳେ ସ୍ପଷ୍ଟ ମୋର ପ୍ରତିଟି କଥା ସତରେ। ସତରେ ତମେ ଭାରି ଦୁଷ୍ଟ, ସତରେ ତମେ ଭାରି ଦୁଷ୍ଟ, ସତରେ ତମେ ଭାରି